ଶୁଣ ଶୁଣ ଶୁଣ, ଆଗାମୀ ଶନିବାର ଓ ରବିବାର ଦିନ ପାଳିତ ହେବାକୁ ଥିବା ଗଣେଶ ପୂଜା ଓ ନୂଆଖାଇ ପର୍ବ ଉପଲକ୍ଷେ ଜିଲ୍ଲା ପ୍ରଶାସନ ପୂର୍ବରୁ ଶନିବାର ଓ ରବିବାର ଦିନମାନଙ୍କରେ ହେଉଥିବା ସଟ୍ଡାଉନକୁ କୋହଳ କରିଛନ୍ତି। ତରବାରେ ଘୋଷଣା ହୋଇଥିବା କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସମସ୍ତ ଅଞ୍ଚଳରେ ଏହି ଦୁଇ ଦିନ ଦୋକାନ ବଜାର ଖୋଲା ରହିବ, କିନ୍ତୁ ପ୍ରତ୍ୟେକ ଦୋକାନୀ ଓ ଗ୍ରାହକମାନେ ମାସ୍କ ପରିଧାନ କରିବେ, ପରସ୍ପର ମଧ୍ୟରେ ସାମାଜିକ ଦୂରତ୍ୱ ନିର୍ବାହ କରିବେ, କୌଣସି ସ୍ଥାନରେ ଗହଳି କରିବେ ନାହିଁ। ଏହି ଦିନମାନଙ୍କରେ କୌଣସି ପ୍ରକାରର ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। କେବଳ ଲୋକେ ନିଜ ନିଜ ଘରେ ପର୍ବ ପାଳନ କରିବେ। ସମସ୍ତେ ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି କୋଭିଡ୍ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଅନୁରୋଧ। ବିଜ୍ଞପିତ ଅଞ୍ଚଳ ପରିଷଦ ତରଭା।